ନମସ୍କାର, ମୁଁ ଡକ୍ଟର ସୁଜାତା ଦୋରା, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ମଣିପାଳ ହସ୍ପିଟାଲ ଭୁବନେଶ୍ୱରରୁ। ଆଜି ବର୍ଷା ମାସ ବା ମନସୁନରେ ଦେଖାଯାଉଥିବା ବହୁତ ହି କମନ ଏକ କମନ ହେୟାର ଇସ୍ୟୁ, ଯାହାକି ହେୟାରଫଲ ଇସ୍ୟୁ, ଆଜି ତା ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, କ'ଣ କାରଣ ପାଇଁ ବର୍ଷା ମାସରେ ବେଶୀ ହେୟାରଫଲ ଇସ୍ୟୁ ଦେଖାଯାଇଥାଏ? ଏଇ ବର୍ଷା ମାସରେ ଆକ୍ଚୁଆଲି ବାୟୁମଣ୍ଡଳରେ ବା ଏନ୍ଭାରନମେଣ୍ଟରେ ଆମର ହ୍ୟୁମିଡ଼ିଟିର ପରସେଣ୍ଟେଜଟା ବେଶୀ ବଢ଼ିଯିବାରୁ ଇଏ ଫଙ୍ଗସର ଗ୍ରୋଥ, ଯାହାକୁ ଆମେ କ୍ଲିନିକାଲି ସାଇଣ୍ଟିଫିକାଲି ପିଟ୍ରୋସ୍ପୋରମ୍ ଓଭଲ୍ କହୁଛୁ, ତା ଗ୍ରୋଥଟା ବେଶୀ ହୋଇଯାଇଥାଏ, ଯାହା ସତ୍ତ୍ୱେ କି ଡ୍ୟାଣ୍ଡ୍ରଫ୍ ଇସ୍ୟୁ ବା ରୁପି ଇସ୍ୟୁଟା ବେଶୀ ଦେଖାଯାଇଥାଏ। ତ ପରବର୍ତ୍ତୀ ଇଏରେ ଆମର ଇଏ ହେଲା କି କାହିଁକି ଆମେ କ'ଣ କିଛି ନ୍ୟାଚୁରାଲ ଇଏ ଅଛି କି ଆମେ ନ୍ୟାଚୁରାଲ ରେମେଡ଼ିଜ୍ ଯାହା ହେଲ୍ପରେ ଆମେ କିଛି ଇଏ ଡ୍ୟାଣ୍ଡ୍ରଫ୍ ଇସ୍ୟୁକୁ କଣ୍ଟ୍ରୋଲ କରିପାରିବା? ହଁ, ଆଜିକାଲି ଘରୋଇ ବା ରେମେଡ଼ିଜ୍ରେ ଆମେ ବା ହୋମ୍ ରେମେଡ଼ିଜ୍ରେ ଦହି, ମେଥି, ଅଁଳା, ମାହାଳା, ଲେମ୍ବୁ ଏଇଥିରେ ପେଷ୍ଟ କରିକି ମୁଣ୍ଡରେ ରଖିକି ବି କିଛି ହାଫ୍ ଆଣ୍ଡ ଆୱାର୍ ସମଥିଂ ରଖିକି ତାକୁ ଆମେ ବି କିଛି ଆମାଉଣ୍ଟରେ କଣ୍ଟ୍ରୋଲ କରିପାରିଥାଉ, ଯାହାକି ସେବମ୍ର ସିକ୍ରେସନ୍ ଆଜ୍ ୱେଲ୍ ଆଜ୍ ଦ ସେ ଇଏ ହେୟାର୍ର ଟେକ୍ସଚର୍କୁ ବି ଯେମିତିକି ଅଁଳା ଆଉ ଇଏ ମେଥିଟା କଣ୍ଡିସନିଂ ଇଫେକ୍ଟ କରେ ନା, ଆଉ ଯେଉଁ ଲେମ୍ବୁ ଆଉ ଇଏ ବା ଦହି ଅଛି ସେଇଟା ସେ ଫଙ୍ଗସ୍ର ଗ୍ରୋଥକୁ ବି ରୋକିଥାଏ, ଯାହାଫଳରେ ରେଗୁଲାର ୟୁଜ୍ କଲେ ଡ୍ୟାଣ୍ଡ୍ରଫ୍ ଇସ୍ୟୁଟା ବହୁତ ମାତ୍ରାରେ କମିଯାଇପାରିବ। ନେକ୍ସଟ ପ୍ରଶ୍ନ ହେଲା କି ଆମେ ଖାଲି ଘରୋଇ ଇଏରେ କ'ଣ ପୁରା ପୁରା ତା ଟ୍ରିଟମେଣ୍ଟ ପୁରା ଉପଚାର ହୋଇପାରୁଛି କି? ନା, ପୁରା ତ ପୁରା ଇଫେକ୍ଟିଭ ଏତେ କିଛି କିଛି ମାତ୍ରାରେ ତ ଇଫେକ୍ଟିଭ ରହିଥାଏ, ଲେକିନ୍ ଯେତେବେଳେ ବେଶୀ ରହୁଛି ଡ୍ୟାଣ୍ଡ୍ରଫ୍ ଇସ୍ୟୁ, ଯାହାକି ଆମେ ସାଇଣ୍ଟିଫିକାଲି ସେବରିକ୍ କ୍ୟାପିଟିସ୍ କହୁଛୁ, ତ ସେ ଟାଇମ୍ରେ ଆମକୁ କିଛି କିଛି ଆଣ୍ଟି ଫଙ୍ଗଲ୍ ମେଡ଼ିସିନାଲ ଇଏ ମେଡ଼ିସିନ୍ସ ବି ୟୁଜ୍ କରିବାକୁ ପଡ଼ିଥାଏ, ଇନ୍ ଦ ଫର୍ମ ଅଫ୍ ଶ୍ୟାମ୍ପୁ, ଓରାଲ୍ ଟ୍ୟାବ୍ଲେଟ୍ସ ଅଲ୍ସୋ, ଲାଇକ୍ ଆମେ ଓରାଲି କ୍ୟାପ୍ସୁଲ୍, ଇଟ୍ରାକୋନାଜଲ୍, ଟର୍ବିନାଫିନ୍, ଏଇଟା ମାନେ ତାର ଡ୍ୟୁରେସନ୍ ତାର ସିଭିରିଟି ଦେଖିକି କେତେ ଡ୍ୟୁରେସନ୍ ଆମେ ଦେଇଥାଉ। ଆଉ ହେଲା କି ଶ୍ୟାମ୍ପୁ ଫର୍ମରେ ଆମେ ଫ୍ଲୁକୋନାଜଲ୍, କିଟୋକୋନାଜଲ୍, ସାଇକ୍ଲୋପାଇରାମାଇନ୍, ଓଲିଏଟ୍, ସେଲିନିୟମ୍ ସଲ୍ଫାଇଟ୍, ଏଇଟା ମାନେ ସାଇକ୍ଲକ୍ ପାଇରକ୍ସ ଅଲେମିନ୍ ସଲ୍ଫେଟ୍, ଏଇଟା ଆମେ ୟୁଜ୍ କରିଥାଉ, ଯାହାର ରେଗୁଲାର ୟୁଜ୍ ଫଳାଫଳ ଟ୍ରିଟମେଣ୍ଟଟା ବହୁତ ଭଲ ହୋଇଥାଏ।